ଛାଡ଼ିଦେବି ମୁଁ, ଖାଲି ତୋତେ ଭାବୁଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁକା। ପୁରା ମାସେ 5-6 ଦିନ ହେଇଗଲାଣି ଘରକୁ ଯାଇନି, ମାନେ ଶାଶୁଘରକୁ। ଶାଶୁଘର କ'ଣ, ଘରକୁ ଯାଇନୁ। ଆଉ ମୋ ବାପ ଘରୁ ତ ମୁଁ 2 ମାସ 2.5 ମାସ ହେଲା ଯାଇନି। ମାନେ ଯିଏ ସବୁବେଳେ ମା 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 ହେଇ ଚିଲଉଥିଲା, ସିଏ 2.5 ମାସ ହେଲା ମା ପାଖରେ ନାହିଁ। ମାନେ ସତରେ ଝିଅଙ୍କ ଜୀବନ ପୁରା ଚେଞ୍ଜ ହେଇଯାଇଥାଏ ନା, ଯେଉଁଟାକି ମୁଁ ଏବେ ଫିଲ୍ କରିପାରୁଛି। ତ ମୁଁ ବାହାରି ସାରିଲିଣି, ଖାଲି ଶାଢ଼ୀ ପିନ୍ଧିବି। ତ ବାଜିଛି କେଇଟା? 6, 6:30, 7ଟା ବାଜିବ। 7ଟା ବେଳକୁ ବାହାରିବୁ। ଏ ଥଣ୍ଡାରେ ଭୁବନେଶ୍ୱରରୁ ବାହାରିବୁ ଜଗତସିଂହପୁର 7ଟାରେ। ଏ ଜର୍ଣ୍ଣିଟା ଫାର୍ଷ୍ଟ ଟାଇମ୍ ପାଇଁ, ପୁଣି ବାଇକ୍ରେ। ଏତେ ଥଣ୍ଡାରେ ମଣିଷ କେମିତି ଯିବ? ଭାବୁଛି ପହଞ୍ଚିଲା ବେଳକୁ ମୁଁ ଆଉ ନଥିବି। କାଶ ହେଉଛି, ତାପରକୁ କ'ଣ ହେବ ମୁଁ ଜାଣିନି। ତ କିଛି ସରପ୍ରାଇଜ୍ ଅଛି, ତ ସେଥିପାଇଁକା ଆମେ ବାହାରିକି ଯାଉଛୁ। ତ ଆପଣମାନେ ନିହାତି ଦେଖିବେ ସେ ସରପ୍ରାଇଜ୍ଟା କ'ଣ, ଆଉ କିଛି ନୂଆ ଅଛି। ତ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ତ ମନରେ ବହୁତ ଉତ୍ସାହ। ମାନେ ଯାହା ବି ହେଲେ ସେଇଟା ଆଗକୁ ଦେଖିବେ, ସେଇଟା କହିଲେ ଭଲ ହେବନି। ତ ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ। ଯଦି ମୁଁ ଯଦି କହିଦେବି ତ ଆପଣମାନେ ଦେଖିବେନି, ତ ସେଥିପାଇଁକା ମୁଁ କହୁନି। ତ ମାନେ ଦେଖିଥିଲି। ତ ମୁଁ ବହୁତ ଉତ୍ସାହିତ ଅଛି ଆଉ କେମିତି ଯାଇ ଘରେ ପହଞ୍ଚିବୁ। ଯାହା ବି ହେଲେ ଯେତେ ବାହାରୁ ଘର ଲୋକ ଘର ଲୋକ। ତ ଯାଇକି କେମିତି ଘରେ ଯାଇ ପହଞ୍ଚିବା? ତ ଆମ ଘରକୁ ତ ଯାଇନି, ଜାଣିନି ଯିବି କି ନାହିଁ, ଏଥରକ ସୁଯୋଗ ମିଳିବ କି ନାହିଁ। ତ ଯାଏ, ଘରକୁ ଯାଏ, ଶାଶୁଘରକୁ ଯାଏ, ତାପରେ ଘରେ ପରମିସନ୍ ଆଣିକି, ଭାଇ ଦିଦିଙ୍କର ପରମିସନ୍ ଆଣିକି, ତ ଦେଖିବା କ'ଣ ହେଉଛି, ଯିବାର ହେଉଛି କି ନାହିଁ। ଭାରି ଇଚ୍ଛା ଅଛି କିନ୍ତୁ ଘରକୁ ଯିବାକୁ, କାହିଁକିନା 2.5 ମାସ ହେଲା ଘରକୁ ଯାଇନି। ଭାରି ବିଶେଷ କରି ଖୁସି କଥା ମନେ ପଡ଼ୁଛି, ମା କଥା ମନେ ପଡ଼ୁଛି, ବାବାଙ୍କ କଥା ମନେ ପଡ଼ୁଛି, ଆଉ ସମସ୍ତଙ୍କ କଥା ମନେ ପଡ଼ୁଛି, ବଟ୍ ଏଇ ତିନି ଜଣ କଥା ବେଶୀ ମନେ ପଡ଼ୁଛି। ଆଉ ଲିଟିଲି ତ ସବୁବେଳେ ଆସୁଛି ମୋ କତିକି, ଛାଡ଼। ସ୍ପେଶାଲି ଖୁସିକୁ ମୁଁ ବହୁତ ଭଲ ପାଏ। ସେଇଟା ଆପଣମାନେ ଆଗରୁ ଭିଡ଼ିଓ, ଯେଉଁ ପୁରୁଣା ଭିଡ଼ିଓ ସବୁ ଦେଖିଥିବେ, ଜାଣିପାରୁଥିବେ। ମୁଁ ଯୁଆଡ଼େ ଯାଏ ଖୁସିକି ନେଇକି ଯାଏ। ତ ଏମିତି ଥିଲା। ତ ରେଡ଼ି ହେଇଗଲା ପରେ, ସେ ଆସିଲା ପରେ ରେଡ଼ି ହେଇଯିବା। ତାପରେ ରେଡ଼ି ହେଇକି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ଆମେ କେମିତି ରେଡ଼ି ହେଲୁ, କ'ଣ ସବୁ। ବ୍ୟାଗ୍ ଏଠି, ଶାଢ଼ୀ ବ୍ୟାଗ୍ ସରିଛି, ମୋ ଭ୍ୟାନିଟି ଥୁଆ ହେଇଛି। ତ ଏଠି ଶାଢ଼ୀ ବି ନା, ତ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ। ମାନେ ଏତେ ଥଣ୍ଡାରେ ଶାଢ଼ୀ ପିନ୍ଧିକି, ହେଲମେଟ୍ ଲଗେଇକି ଆଉ ବାଇକ୍ରେ ବୁଲିବାର ମଜା କିଛି ଅଲଗା ଥାଏ। ତ ଏମିତି କିଛି night long drive with husband, ଆପଣମାନଙ୍କ ଭାଇନାଙ୍କ ସହିତ। ସତ କଥା ହେଲା, ବାହାଘର ପୂର୍ବରୁ ମୁଁ ଯେଉଁଠିକି ବାହାରେ, ମା କହିବ ନାଇଁ, ବାବା କହିବେ ନାଇଁ, ତାପରେ ମୁଁ କାନ୍ଦିବି। ତ ମା କହିବ, ତୁ ବାହା ହେଇସାରିଲା ପରେ ତୋ ସ୍ୱାମୀ ସାଙ୍ଗେ ଯୁଆଡ଼େ ବୁଲୁଛୁ ବୁଲୁ। ତ ଫାଇନାଲି ମୋ ସ୍ୱାମୀ, ମାନେ ଆପଣମାନଙ୍କ ଭାଇନା ପୂରଣ କରୁଛନ୍ତି ଗୋଟେ ପରେ ଗୋଟେ ଡ୍ରିମ୍। ତ ଏମିତିକା ଫ୍ୟାମିଲି ପାଇଛି, ସେମାନଙ୍କ ବି ସପୋର୍ଟ ଅଛି। ତାପରେ ମାନେ ଶାଶୁଘର ଫ୍ୟାମିଲି, ତାପରେ ଆପଣମାନଙ୍କର ଏମିତିଆ ଭାଇନା ପାଇଛି, ସେମିତି ସପୋର୍ଟ କରୁଛନ୍ତି ଆଉ ବହୁତ ସାରା ବୁଲଉଛନ୍ତି। ଆଉ କ'ଣ ଦରକାର? ସତ କଥା, କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଏମିତିକା ଫ୍ୟାମିଲି ଆଣ୍ଡ ଆପଣଙ୍କ ଭାଇନାକୁ ପାଇଛି। ତ ବାହାରିଲା ପରେ କହିବି। ଆଉ ଆକ୍ଚୁଆଲି ମୁଁ ଯେଉଁ ଟାଇପ୍ର ପିନ୍ଧିଛି ନା। ମୁଁ ନିଜକୁ ହସ ମାଡ଼ୁଛି। ତମକୁ ଦେଖିବାକୁ ବି ଭଲ ଲାଗୁନି। ଆଉ ଗୋଟେ କଥା, ମୁଁ ଏଇ କଭରଟା ଆଣିଛି। ଏଇ କଭର ବଢ଼ିଆ କାମ ନାହିଁ? 100 ଟଙ୍କା ବା। ଆମେ ଯିବାଟି, ଉଠୁନ। ଆରେ ଉଠୁନ, ଯିବା। ଆମେ ସବୁ ଭରସା ସାଇଲୁଣି ନାଇଁ ବା? 4ଟା ରାତିରେ କ'ଣ? ଗୁଲୁ ଗୁଲୁ ଗୁଲୁ, ହାତ ହାତ ଉଠାଅ, ଟେକ ଟେକ, ହାତ ଟେକ। ଫେର ଏଇଟା ଘୋରି ହେଇ ପଡ଼ୁଛି। ତମେ କ'ଣ ଶୋଇ ପଡ଼ିଲଣି ଯାଇ? ହଁ, ଏ ଉଠ ଉଠ। ଶୋଇନି ନାଇଁ। ତମର କ'ଣ ଅଛି? ତମର କ'ଣ ଅଛି? ତମେ ଶୋଇପଡ଼ିବ। ତମର ତମ ନିଦ ଏଇ ଥଣ୍ଡା ଯେ ସେ ଜମା ଦିଅ। କବାଡ଼ିରେ ଲଗାଏ। ଜମା ଦିଅନି, ମିଛରେ ନା ଶୋଇପଡ଼ିବ, ଫୋନ୍ ରିଲ୍ସ ଦେଖିବ। ନା ନା, ସିଏ ଫୋନ୍ କରିବେନି, ମନା କଲେ ଭାଇଙ୍କୁ। ଉଠ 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 ଉଠ। ମୋବାଇଲ ମାଗିଲେ ଏଟାକୁ ବାହାରକୁ ବାହାର କରିଦେବ। ଏଇଠି ତ ଆମର ଏମିତି ବୁଲାବୁଲି ହେଲା। ମୁଁ କହିଥିଲି କି ମାନେ କାଲିର ଭିଡ଼ିଓ ମାନେ ବାହାରିକି ଗଲାବେଳେ ନାଇଟ୍ରେ ଯୋଉ ଯିବୁ ଜଗତସିଂହପୁର, ଭୁବନେଶ୍ୱରରୁ ଜଗତସିଂହପୁର, ଭିଡ଼ିଓ କରିବି ବୋଲି, ବଟ୍ ଭିଡ଼ିଓ କରିନଥିଲି, କାହିଁକିନା ଏତେ ଜୋର ଥଣ୍ଡା ପଡ଼ୁଥିଲା। ଆଡ଼େ ବି ଆମେ ଲେଟ୍ରେ ବାହାରିଲୁ, 8ଟା ବେଳେ ବାହାରିଲୁ, ରାତି 12ଟାରେ ଯାଇକି ଘରେ ପହଞ୍ଚିଲୁ। ତ ସେଥିପାଇଁକା କେମିତି ଘରେ ଯାଇ ପହଞ୍ଚିବୁ ଏତେ ଥଣ୍ଡାରେ, ତ ସେଥିପାଇଁକା ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତାପରେ ଏଠି ପାହାଡ଼ ଦେଖିକି ମୁଁ ପୁରା ଖୁସିରେ ମାନେ ପୁରା ଇଏ ହେଇଥିଲି, ମଜି ଯାଇଥିଲି, କାହିଁକିନା ପାହାଡ଼ ଦେଖିଲେ ମୋତେ ବହୁତ ଭଲ ଲାଗେ। ଏମିତି ଆମେ ଆମର ସବୁ ବୁଲୁଥିଲୁ, ସରି, ବୁଲିବାକୁ ଯାଇଥିଲୁ। ଆଉ ଭଏସ୍ ଆମର ବହୁତ ବହୁତ ଆମେ ଗପି ଗପି ଯାଉଥିଲୁ। ସେ ଭଏସ୍ ବହୁତ କିଛି ଭଲ ଥିଲା, ନିଆରା। କିନ୍ତୁ କ'ଣ କରିବା, ଗାଡ଼ିରେ ତ ଗୀତ ବାଜୁଥିଲା, ତ ସେଥିପାଇଁକା ମୁଁ ତ କପିରାଇଟ୍ ପଡ଼ିବ, ସେଥିପାଇଁକା ମୁଁ ଭଏସ୍ ଆଣିନଥିଲି। କିନ୍ତୁ ଆମେ ବହୁତ ସାରା ମସ୍ତି ମଜା ମସ୍ତି କରିକି ଯାଇଛୁ। ମାନେ ଏତେ ମସ୍ତି କରିଛୁ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଖାଲି ପାହାଡ଼ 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 ପାହାଡ଼ର ଭିଡ଼ିଓ କରି କରି ମୁଁ ପୁରା ଖାଲି ଚାଲିଥାଏ। ତ ପାହାଡ଼କୁ ମୁଁ ବହୁତ ମାନେ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁକା ତ ଆପଣମାନେ ଦେଖୁଥିବେ, ଆମେ ଆମର କରିଛୁ। ଦିଦି ତାଙ୍କର ଭିଡ଼ିଓ ବି ବନେଇ ଚାଲିଛନ୍ତି, ଦିଦି ତାଙ୍କର ବି ଭିଡ଼ିଓ ବନେଇ ଚାଲିଛନ୍ତି। ଆଉ ପାହାଡ଼କୁ ଦେଖି ଆମେ ସମସ୍ତେ ଭିଡ଼ିଓ ବନେଇ ଚାଲିଲୁ। ଆଉ ବିଶେଷ କରିକି ମୋତେ ପାହାଡ଼ ଦେଖିବାକୁ ବହୁତ ଭଲ ଲାଗେ, କାହିଁକିନା ଯଦି ପୁରୁଣା ଭିଡ଼ିଓ ଦେଖିବେ, ମୁଁ କଳାହାଣ୍ଡି ଆଉ ବରଗଡ଼ ଯାଇଥିଲି, ବାଟରେ ଗଲାବେଳେ ଖାଲି ପାହାଡ଼ର ହିଁ ଭିଡ଼ିଓ କରିକି ଯାଇଛି। କିଛି ନାହିଁ, ଖାଲି ପାହାଡ଼ ଭିଡ଼ିଓ କରିକି ଯାଇଛି, କାହିଁକିନା ମୋତେ ପାହାଡ଼ ଦେଖିବାକୁ ଭଲ ଲାଗେ। ଆଉ ଆମର ଆଡ଼କୁ ଢେଙ୍କାନାଳ ଏପଟ ସାଇଡ଼୍ରେ ଆସିଲା ମାନେ ଖାଲି ପାହାଡ଼। ତ ମୁଁ ସେଥିପାଇଁକା ଯୁଆଡ଼େ ବି ଯାଏ, ଆମ ପିକନିକ୍ ଫିକନିକ୍ ଷ୍ଟାର୍ଟ କରି ସବୁ ଯୁଆଡ଼େ ଯାଏ, ମୁଁ ମୋର ଭିଡ଼ିଓ କରିକି ମାନେ ପାହାଡ଼ର ଭିଡ଼ିଓ, ଖାଲି ମୋ ଫୋନରେ ପାହାଡ଼ର ଭିଡ଼ିଓ ଯୁଆଡ଼େ ଯାଇଥିବି। ଆକାଶ ବି ସେଦିନ ବହୁତ ଭଲ ଦେଖାଯାଉଥିଲା, କାହିଁକିନା ପୁରା ଏମିତି ଫୁଲ ଫୁଟିଲା ଭଳିଆ ହେଇଥିଲା। ତ ସେ ଦିନଟା ବହୁତ ଭଲ ଥିଲା, କାହିଁକିନା ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ଖରା ପାଗ, ମାନେ ବେଶୀ ବି ଥଣ୍ଡା ନଥିଲା, ବାସ୍ ନର୍ମାଲ। ଆଉ ଏତେ ବି ସୁନ୍ଦର ସେ ଆମର ମାନେ ଜର୍ଣ୍ଣିଟା ଆରମ୍ଭ ହେଲା, ତ ବିଶ୍ୱାସ କରିପାରିବେନି ଆପଣ, ମାନେ ଏତେ ଖୁସି ଆମେ ସମସ୍ତେ ଥିଲୁ। ଆଉ କାସ୍ ଭାଇ ଆଉ ବାପା ବି ଯାଇଥାନ୍ତେ, ଆଉ ଘରେ ସମସ୍ତେ ପଳେଇଲେ, ଏବେ ଘରେ କିଏ? ସେଥିପାଇଁ ଭାଇ କହିଲେ, ନାଇଁ, ବାପାଙ୍କୁ ଛାଡ଼ିକି, ବାପା ତ କୁଆଡ଼େ ଯାଆନ୍ତିନି, ଆଉ ବାପାଙ୍କୁ ଛାଡ଼ିକି ମୁଁ ଯିବି କ'ଣ? ତମେମାନେ ଯାଅ ଆଉ ତମେ ବୁଲାବୁଲି କରିକି ଆସିବ। ତ ସେଥିପାଇଁକା ଗାଡ଼ି ଫାଙ୍କା ଚାଲିଲା। ତାପରେ ଆମ ଅଛି ଚୋରଣୀ, ମାନେ ମୋ ଭଉଣୀ, ସିଏ କହିଲେ, ତାକୁ ଫୋନ୍ କଲି, ମୋତେ ଇଏ କହିଲେ କି ଆପଣମାନଙ୍କ ଭାଇନା କହିଲେ କି ଲିଟିଲି କଲ୍ କର, ଗାଡ଼ି କ'ଣ ଫାଙ୍କା ଯିବ, ତାକୁ ନେଇଯିବ। ଆଉ ହଠାତ୍। ତାର ଯିବାର ନଥିଲା। ସତ କଥା, ତାର ଯାହା ଡୋରି ଲାଗିବ ତାକୁ କେହି ବି ରଖିପାରିବେନି। ତାର ଯିବା ଟୋଟାଲ ନଥିଲା। ଆମର ଭାଇ ଆମର ଯାଇଥାନ୍ତେ। ତ ତାର ଯିବା ଡୋରି ନଥିଲା, କିନ୍ତୁ ତାର ଏମିତି ଡୋରି ପଡିଲା, ମାନେ ଆମେ ଆସିକି ଜୟପୁର କତିରେ ହେଲୁଣୁ, ଜୟପୁର ନା ରଘୁନାଥପୁର କତିରେ ହେଲୁଣୁ। ତ କହିଲି ତୁ ବାହାର। ସେ ଶୋଇଥିଲା, ଉଠିକି ମାନେ ଆମେ ଗଲାକୁ ବାହାରିଲା। ମାନେ କେମିତି ଡୋରି ଦେଖନ୍ତୁ। ତ ଡୋରି ଯାହା ଯୋଉଠି ଯାହା ଲେଖା ହେଇଥିବ, ମାନେ ଭାଗ୍ୟ ଫଳ ଆମର, ମାନେ ଆଗରୁ ଠାକୁର ଯାହା ଆମ ଯାହା ଲେଖିଥିବେ ସେଇଆ ହିଁ ଘଟିବ ନା ନାଇଁ? ତ ମାନେ ସେଟା ଠାକୁରଙ୍କ ନିର୍ଦ୍ଧାରିତ ଟାଇମ। ତ ତାର ଡୋରି ଥିଲା, ତ ସିଏ ଗଲା। ତ ଏମିତି କିଛି। ତାପରେ ଆମର ଇଏ ଭିଡିଓ କରି କରି, ବନେଇ ବନେଇ ଆମ ମାନଙ୍କର ଚାଲିଥାନ୍ତି। ତ ବସି ପଛରେ ବସି ବହୁତ ମାନେ ଚିଡି ଯାଉଛନ୍ତି, କାହିଁକି ନା ସେ ତ ବହୁତ ଡେଙ୍ଗା, ତ ଆପଣମାନେ ଜାଣିଛନ୍ତି। ତ ସେଥିପାଇଁକା ପଛରେ ବସି ଯାଉଥିଲେ। ଆମେ ଅପା, ମୁଁ, ଦିଦି ମଝି ସିଟ୍ କାହାକୁ ଦେଲୁନି, ଆମେ ଆମର ବସିବୁ। ତ ଭାଇ ଆଗରେ ବସିଥିଲେ ଭାଇ, ତାପରେ ଆମେ ତିନି ଜଣ ମଝିରେ, ସେ ଲିଟିଲି ପୁଅ ଗୁଡୁ ପଛରେ, ଭଣଜା ପଛରେ। ତାପରେ ତାଙ୍କ ଗୋଡ କଣ ହେଇଯାଉଥିଲା, ସେ ତାଙ୍କୁ ବସିଥାନ୍ତି। ମତେ କହୁଛନ୍ତି, ତୁ ପଛକୁ ଆ, ମୁଁ ଆଗକୁ ଯିବି, ଖାଲି ବାରମ୍ବାର। ମୁଁ କହିଲି ନା, ସ୍ତ୍ରୀ ଲୋକ ମଝିରେ ବସନ୍ତି। ତ ଏମିତି କିଛି ଥିଲା। ତ ଆମେ ମନେ ମାନେ ଆକାଶ ଦେଖିଲେ ମସ୍ତ ଦେଖାଯାଉନି? ପୁରା ୱାଓ, ପୁରା ୱାଓ। ତ ପାହାଡକୁ ଦେଖି ମାନେ ପାହାଡ ମାନେ ଏତେ ସୁନ୍ଦର ସେ, ମାନେ ଯେମିତି ସୂର୍ଯ୍ୟ ଉଦୟ ହେଲା ଭଳିଆ। ମାନେ ଆମେ ସ୍କୁଲ ଟାଇମରେ ଯେମିତି କରୁ, ମାନେ ଚିତ୍ର, ମାନେ ସୂର୍ଯ୍ୟ ଉଦୟ ହଉଛି, ପାହାଡ ଏମିତି ଅଙ୍କା ବଙ୍କା ହେଇଛି, ମାନେ ପୁରା ସେଇ ଟାଇପର ପୁରା ହେଇଥିଲା ଗୋଟେ ପାହାଡ। ଆପଣ ମାନେ ଆଗକୁ ଦେଖିବେ, ମୁଁ ଭିଡିଓ ବନେଇଛି। ଆଉ ଭାରି ଇଚ୍ଛା ଥିଲା ପାହାଡ ମଝିରେ ଠିଆ ଫଟୋ ଉଠେଇବାକୁ, କିନ୍ତୁ ଉଠେଇ ପାରିଲିନି। ଆଉ ତ ଏମିତି ତ ଜୀବନରେ କିଛି କର କି ନ କର, ମାନେ ଯାହା ବି କର୍ମ କରୁଛ, ସେଟା କେହି ବି ତମକୁ ବା ବା କହିବେନି। ବାସ୍ ଠାକୁର ହିଁ ତୁମକୁ ଇଏ କରିବେ, କାହିଁକି ନା ଆମ କର୍ମର ଫଳ କୌଣସି ମଣିଷ ଦେବେନି। ଆମ କର୍ମର ଫଳ କେବଳ ଆମ ଠାକୁର ହିଁ ଦେବେ, କାହିଁକି ନା ଆମେ କଣ ଭଲ କରୁଛେ କି କଣ ଖରାପ କରୁଛେ, ସେଇଟା ଆମର ଠାକୁର ହିଁ ଦେଖୁଛନ୍ତି। ମଣିଷ ଦେଖିଲେ, ଯଦି ଜଣେ ବି ଦେଖେ, ସେ କେବେ କହିବନି କି ସେ ଭଲ କରୁଛି। ହଁ, ଆମେ ଯୋଉଟା ଖରାପ କରିବା ସେ ନିଶ୍ଚୟ କହିବ। ମାନେ କି ଯଦି ଆଉ ଗୋଟେ କଥା, ଗୋଟେ ଅଛନ୍ତି, ଖରାପ ଆମେ କଲେ ବି ଆମକୁ କହିବେନି କି ତମେ ଖରାପ କରିଛ, ଭଲ ବାଟକୁ ଆସ। ନା, ଆମେ ଏମିତି ଅଛନ୍ତି। ଆଉ ଯୋଉମାନେ ଶୁଭ ଚିନ୍ତକ, ସେମାନେ ହିଁ ଖରାପ ବାଟରୁ ହାତ ଧରିକି ଭଲ ବାଟକୁ ଆଣିଥାନ୍ତି। ଆଉ ସ୍ପେଶାଲି ଆମେ ଯଦି ଭଲ କାମ କରୁଥିବେ, ତଥାପି ଲୋକ ଗୋଡ଼ ଟାଣିବେ, କେବେ ବି କହିବେନି। ଏକ୍ଜାମ୍ପଲ, ଭିଡିଓ ବନଉଛି, ମୁଁ ଭିଡିଓ ବ୍ଲଗ କରୁଛି, ତ ଲୋକମାନେ କେବେ ବି ସହିପାରିବେନି। ସେ ବୋହୂ ଭିଡିଓ ବନଉଛି, ଝିଅ ଭିଡିଓ ବନଉଛି, ତା ଜୋଇଁ ନୁହଁ ଏମିତି ଭିଡିଓ କରୁଛି, ତା ପୁଅ ନୁହଁ ଏମିତି ଭିଡିଓ କରୁଛି, ତା ଭାଇ ନୁହଁ ଏମିତି ଭିଡିଓ କରୁଛି, ତା ଭାଉଜ ନୁହଁ ଏମିତି ଭିଡିଓ କରୁଛି, ତା ଭଉଣୀ ଏମିତି ଭିଡିଓ କରୁଛି, ତା ଭାଇ, ମାନେ ଲୋକଙ୍କର ମାନେ ଇଏ ସମସ୍ତେ ନିଜ ଘରେ କଣ ହଉଥିବ ସେଇଟା ଲୋକଙ୍କର ନାହିଁ, ବଟ୍ ପର ଘରର ଚର୍ଚ୍ଚା କରିବା ପାଇଁ ଲୋକମାନେ ପୁରା ଆଗଭର ହେଇଯାଆନ୍ତି। କଣ ପାଇଁ କେଜାଣି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ବଟ୍ ମାନେ ଏମିତି ତ ମୁଁ ଭିଡିଓ ବନଉଛି, ତ ଲୋକମାନେ କହିବେ, ତ ସେଇଟା ହିଁ ସେମିତି। ତ ଆମେ ସିଏ ଆଉ ମୁଁ ମିଶିକି ଭିଡିଓ ବନଉଛୁ, ତ ଲୋକ ବାର କଥା କହୁଛନ୍ତି, ଆମ ଗୋଡ଼ ଟାଣୁଛନ୍ତି। କେହି ବି ଆମେ ଉନ୍ନତି ଆଗକୁ ଯାଉ କେହି ବି ଚାହାନ୍ତି ନାହିଁ। ତ ସେମିତି, ଠିକ ସେମିତି ତ ଆମେ ଯାହା ବି ଭଲ କାମ କରିବା, କେହି ବି ଆମର ସପକ୍ଷ ନେବେନି। ଆଉ ସେଥିପାଇଁକା ଆମେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ତେଣିକି କାହାକୁ ଏତେ ପଚାରିବା ବି ଦରକାର ନି, କାହିଁକି ନା ଆମେ ଖରାପ କରୁଥିଲେ ଆମକୁ ଠାକୁର କେବେ ବି ସପୋର୍ଟ କରିବେନି। ଆଉ ଯଦି ବି ଆମେ ଖରାପ କରିବା, ଠାକୁର ଆମକୁ ସବୁବେଳେ ହିଁ ମାନେ ବହୁତ ମାନେ କଣ, ମାନେ ଆମେ ଯେତେ ବି ଭଲ କର୍ମ କରିବା, ଏବେ ସିନା ଆମେ ଫଳ ପାଇବାନି, କିନ୍ତୁ ଠାକୁର ଠିକ ଟାଇମରେ ଆମକୁ ଭଲ ଫଳ ଦେବେ। କିନ୍ତୁ ଖରାପ କରିଲା ଟାଇମର ହଉଛି ସାଙ୍ଗେ ସାଙ୍ଗେ ଆମେ ଖୁସି ହବା, କିନ୍ତୁ ମାନେ ଯେତେବେଳେ ଠିକ ଟାଇମ ଆସିବ ନା, ସେତେବେଳେ ବହୁତ କଷ୍ଟ ପାଇବା। ଆଉ ଏମିତି କିଛି ଠାକୁର ମାନେ ଆପଣ ମାନେ ପୁରାଣ ଶାସ୍ତ୍ର ସବୁ ପଢିଥିବେ, ଯୋଉମାନେ ବି ଜାଣିଥିବେ, ମହାଭାରତ, ରାମାୟଣ। କେତେ କିମ୍ବଦନ୍ତୀ ଅଛି। ତ ସବୁଥିରେ ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ତ ଆମେ ଯଦି କାହାକୁ ଗୋଇଠା ମାରିଥିବା ନା, ସେ ଗୋଇଠାଟା ଆମେ ବି ଖାଇବା, କାହିଁକି ନା ଏଇଟା ଅଛି ମାନେ ଖରାପ। ଆଉ ଯଦି ଆମେ ଭୁଲ ବାଟରେ ନଥିବା ନା, ତ ସେ ବାଟରେ ଯେତେ ବି କଣ୍ଟା ଆସୁ ସେ ଫୁଲ ହେଇଯିବ। ଆଉ ଯଦି ଆମେ ଭୁଲ ବାଟରେ ଥିବା, ଯେତେ ବି ଫୁଲ ଥାଉ ନା, ସେ କଣ୍ଟା ହେଇଯିବ ନା। ଠିକ କହିଲି ନା ସାଙ୍ଗମାନେ? ତ ସେଥିପାଇଁ ଆମେ ଯେତେ କଷ୍ଟ ଆସୁ, ଆମେ ସବୁ କିଛି ସହିକି କର୍ମ କରି ଚାଲିବା, ତ ଫଳ ମଣିଷ ଦେବେନି, ଠାକୁର ଦେବେ। ତ ଠାକୁର ଆମକୁ କର୍ମର ଫଳ ଦେବେ। ତ ସେଥିପାଇଁ ମଣିଷଙ୍କ କଥା ଚିନ୍ତା କରିବାର ନାହିଁ। ଆମେ ବାସ୍ କର୍ମ କଲେ ଆମକୁ ଠାକୁର ଆପେ ଫଳ ଦେଇଦେବେ। ତ ସେଥିପାଇଁ ଆମ ସେ କର୍ମ କରିବାର ନାହିଁ। ତ ମୁଁ ବିଶେଷ କରି ସବୁ ଠାକୁରଙ୍କୁ ହିଁ ବିଶ୍ୱାସ କରେ, ତ କାହିଁକି ନା ତାଙ୍କ ଛଡ଼ା ଆମର ଖୁସି, ସୁଖ, ଦୁଃଖ, କିଏ ଆମ ନାଁରେ କଣ କହୁଛି, କଣ ସବୁ କିଛି ସେ ଦେଖୁଛନ୍ତି। ଆମେ ଭଲ କରୁଛୁ କି ଖରାପ କରୁଛୁ, ସବୁ କିଛି ତ ସିଏ ଆମକୁ ସବୁଥିରେ ସପୋର୍ଟ କରିବେ। ସେଥିପାଇଁକା ମୁଁ ତାଙ୍କ ଉପରେ ସବୁ ଛାଡ଼ିଦିଏ। ତ ଏମିତି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ କି ଆପଣମାନେ ଏମିତି କରନ୍ତି କି ନାହିଁ। ସବୁ କିଛି କଷ୍ଟ ପାଇଲା ପରେ କି ଖୁସି ପାଇଲା ପରେ ସବୁ ଠାକୁରଙ୍କ ଆଗରେ କହନ୍ତି କି ନାହିଁ। ଆଉ କଷ୍ଟ ଭିତରେ ତ ମୋର କିଛି ନାହିଁ, ବାସ୍ ଖାଲି ଗୋଟିଏ କଷ୍ଟ, ମା ବାପାଙ୍କୁ ଛାଡ଼ି ପଳେଇଲି। ତାଙ୍କର ଗୋଡ଼ ଏମିତି କାଟିଲା ଯେ ସିଏ କଣ କଲେ ନା, ମତେ ପଛେ ପକେଇଦେଲେ। ତ ଆକାଶର ଏମିତିଆ ଭ୍ୟୁ ଦେଖିକି ସିଏ ପଳେଇ ଆସିଲେ ଭ୍ୟୁ ଭିଡ଼ିଓ କରିବା ପାଇଁକା। ତ ତାଙ୍କୁ ଏମିତି କଷ୍ଟ ହେଲା, ସେ ମତେ ପଛରେ ପକେଇ ଆଗରେ ବସିଗଲେ। লাইক কর, কমেন্ট কর, ভিডিওটা ভাইরাল কর।